ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ମହିଳା ସାମ୍ବାଦିକା ଅରୁନ୍ଧତୀ ମହାପାତ୍ରଙ୍କୁ ନିର୍ମମ ଭାବେ ହତ୍ୟା ତାଙ୍କ ମୁହଁକୁ କାଳି ପକାଇ କଦାକାର କରାଯାଇଛି ପାଞ୍ଚ ବର୍ଷ ପୂର୍ବେ ହୋଇଥିବା ପ୍ଲାଙ୍କିଂ ସିରିଏଲ୍ କିଲିଂ ପୁଣି ଥରେ ଆରମ୍ଭ ହୋଇନି ତ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ହତ୍ୟାକାରୀ ଜେଲ୍ ହେଲେ ହତ୍ୟା କଲା କି ତେଣୁ ପୋଲିସର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଅଛନ୍ତି ଏକ୍ସପର୍ଟ ରବୀନ୍ଦ୍ର ଜେନା ସାର୍ ଆପଣ ଏଇ ବ୍ଲାକ୍ ଇଙ୍କ ସିରିଏଲ୍ ମର୍ଡର୍ କେସ୍ ବିଷୟରେ କ'ଣ କହିବେ କିଲିଂ ମୋଟିଭ୍ ସେମ୍ ପୁଣି ଥରେ ଜଣେ ଇଣ୍ଡିପେଣ୍ଡେଣ୍ଟ ୱାର୍କିଂ ଓମେନ୍ର ମର୍ଡର୍ ହେଇଛି ଯେତେବେଳେ ସେ ଡ୍ରଙ୍କ୍ ଥିଲେ ମୁହଁରେ ପୁଣି ବ୍ଲାକ୍ ଇଙ୍କ ଲଗାହେଇଛି ଯେଉଁଥିରେ କିଲର୍ ସ୍ପେସିଫାଇ କରୁଛି କି ଏଭଳି ମଣିଷମାନେ ସୋସାଇଟି ପାଇଁ କଳଙ୍କ ତାହେଲେ ଆପଣ ବି କ'ଣ ଏଇଆ ଭାବୁଛନ୍ତି କି ଏଇ ଲୋକମାନେ ସୋସାଇଟିଠୁ ଅଲଗା ନା ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ଼୍ କରିଛନ୍ତି କି ଆଲକୋହଲ କନ୍ଜମ୍ପସନ୍ର ମିନିମମ୍ ଏଜ୍ ଇଜ୍ 21 ସୋ ଲିଗାଲି ଏଇଟା ଅଫେନ୍ସ ନୁହେଁ ବଟ୍ ଆଲକୋହଲ କନ୍ଜମ୍ପସନ୍ ଇଜ୍ ମିଷ୍ଟର ଜେନା ମିଷ୍ଟର ଜେନା ମୁଁ ଆପଣଙ୍କୁ ଟିକେ ଏଇଠି ଅଟକାଇବା ପାଇଁ ଚାହିଁବି ସମୟ ହେଇଯାଇଛି ଗୋଟେ ବ୍ରେକ୍ର ଦର୍ଶକ ବନ୍ଧୁ ବ୍ରେକ୍ରୁ ଫେରିଲା ପରେ ଆମ ଆଲୋଚନା ଏମିତି ଜାରି ରହିବ
ହତ୍ୟାକାରୀ କିଏ ଆଉ ସେଇଟା ରହସ୍ୟ ହେଇକି ନାହିଁ। ଗତକାଲି ମାନେ 7 ଜୁଲାଇ ରାତି 10ଟାରେ ଆଉ ଜଣେ ଡ୍ରଙ୍କ ଇଣ୍ଡିପେଣ୍ଡେଣ୍ଟ ୱାର୍କିଂ ଓମେନ୍ ବର୍ଷାଗିରିଙ୍କ ଉପରେ ମର୍ମନ୍ତୁଦ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣକାରୀ ଜଣକ ହେଉଛି ମିହିର ଧଳ, ଯିଏକି ଚିରନ୍ତନ ଧଳଙ୍କ ସାନ ଭାଇ। ଇଏ ହେଉଛି ସେଇ ଚିରନ୍ତନ ଧଳ ଯିଏ 5 ବର୍ଷ ପୂର୍ବେ ବ୍ଲାକ୍ ଇଙ୍କ ମର୍ଡର କେସ୍ରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ ଯାଇଥିଲେ। ତମେ କ'ଣ ଏଇ ସବୁଯାକ ମର୍ଡର କରିଥିଲ? ହ୍ୱାଟ୍ ୟୁ ଥିଙ୍କ୍ ଆଇ ଆମ୍? ଏ କ୍ରିମିନାଲ୍? ତାହେଲେ ଏଇ ଲାଷ୍ଟ ମର୍ଡର? ଅନ୍ଏମ୍ପ୍ଲୟମେଣ୍ଟ ଡାର୍ଲିଂ, ଅନ୍ଏମ୍ପ୍ଲୟମେଣ୍ଟ। ଅଛି ମୋ ପରି ନୀରରୁ